ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ ତିଥି ଆଉ ସୁଦଶା ବ୍ରତ। ବାହାଘର ବର୍ଷଠାରୁ ଏ ବର୍ଷ ଭଲରେ ପଡୁଛି, ତେଣୁ ଆଜି ମୁଁ ମୋ ଶାଶୁଘରେ ଏ ବ୍ରତ କରୁଛି। ଅନେକ ମଧ୍ୟ ମନ୍ଦିରରେ କରନ୍ତି, ହେଲେ ମୋ ଶାଶୁଘରେ ଏହା ଘରେ କରନ୍ତି। ପ୍ରଥମେ ଆମ ଘରେ ଦେବାଦେବୀଙ୍କୁ ପୂଜା ପରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କଲି। 10ଟି ବ୍ରତ ରଖିଲି ଆଉ ବାଳ ଭୋଗ କଲି ଆଉ ତାପରେ ମୁଁ ମୋର ବହି ପଢ଼ା ଆରମ୍ଭ କଲି। ଏହି ବହି ପଢ଼ାରେ ନଳ ଓ ଦମୟନ୍ତୀ କିପରି ବ୍ରତଜ୍ଞ ଅନ୍ନକୁ ଦେଇ କେମିତି ଦୁର୍ଦ୍ଦଶା ଭୋଗିଲେ ଆଉ ସୁଦଶା ବ୍ରତ କରିକିରି ତାଙ୍କ ରାଜ୍ୟ, ପୁତ୍ର, ଧନ ସବୁ ପାଇଲେ, ସେସବୁକୁ ଜାଣିଲି। ତାପରେ ଚାଲିଲି ମୁଁ ମଣ୍ଡା ପ୍ରସ୍ତୁତ କରିବା ପାଇଁ। ମୁଁ ଏଥର ପ୍ରଥମ ମଣ୍ଡା ପିଠା କରୁଛି। ଜାଣିନି ଠିକ୍ କି ଭୁଲ ହେବ, କିନ୍ତୁ ତୁମେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏହା ଠିକ୍ ଥିଲା କି ଭୁଲ ଥିଲା। ତ ମୁଁ ଆଗରୁ ଚାଉଳକୁ ବତୁରେଇକି ରଖିଥିଲି। ବତୁରେଇକି କିଛି କିଛି ସମୟ ପାଇଁ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଛାଡ଼ିଲା ପରେ ତାକୁ ଗ୍ରାଇଣ୍ଡରରେ ପେଶିଥିଲି। ପେଶିକିରି ତାକୁ ଚଲାରେ ତାକୁ ଗୁଣ୍ଡ କରିକି ବାହାର କରିଥିଲି। ଏବେ ଚଲାରେ ବାହାର କରିସାରିଲା ପରେ ସେଇ ପ୍ରସ୍ତୁତ ହୋଇଥିବା ଗୁଣ୍ଡକୁ ନେଇକି ମୁଁ ମୋ ମଣ୍ଡା ପ୍ରସ୍ତୁତ କରିବା ପାଇଁ ଆରମ୍ଭ କଲି। ତ ଏଠି ମୁଁ 10 ପୁର ପାଇଁ ନେଇଥିଲି କ୍ଷୀର, ଘିଅ, ଅଦା, ତାପରେ ଗୋଲମରିଚ, ଲବଙ୍ଗ, ଅଳେଇଚ, ଗୁଜୁରାତି, ନଡ଼ିଆ ଆଉ ତା ସହିତ ମଧ୍ୟ ଗୁଡ଼ ନେଇଥିଲି। ଏଇସବୁକୁ ନେଇକି ମୋର, ହଁ, ମୁଁ ବୁଟ ଡାଲି ମଧ୍ୟ ନେଇଥିଲି, କାରଣ 10 ପୁରରେ ହିଁ ବୁଟ ଡାଲି ଦିଆଯିବ। ତ ଏଇସବୁକୁ ନେଇକି ମୋର 10 ପୁର ହୋଇଯାଇଥିଲା। ଏବେ ବର୍ତ୍ତମାନ ଗଲି ପୁର ପ୍ରସ୍ତୁତ କରିବି। ତ କରେଇ ବସେଇଲି। କରେଇରେ ଘିଅ ପକେଇକି ବୁଟ ଡାଲି ପକେଇଲି, ତାପରେ ଗୁଡ଼ ଦେଲି। ଗୁଡ଼ ଦେଲା ପରେ ଯାହା ସବୁ ମସଲା ଜିନିଷ ମୁଁ ନେଇଥିଲି, ଯେମିତିକି ଅଳେଇଚ, ଗୁଜୁରାତି, ଲବଙ୍ଗ, ଏସବୁକୁ ଛେଚି ଦେଲି। ଛେଚାରେ ଛେଚିକରି ତା ଗୁଣ୍ଡ ମଧ୍ୟ ପକେଇକରି ପୁର ପ୍ରସ୍ତୁତ କରିଥିଲି। ପୁର ହୋଇସାରିଲା ପରେ ମୁଁ ଅନ୍ୟ ଏକ କରେଇରେ ବର୍ତ୍ତମାନ ମଣ୍ଡାକୁ ଜନ୍ତିବା ପାଇଁ ପ୍ରସ୍ତୁତ ହେଲି। ତ କିଛି ଗରମ ପାଣି ପକେଇଲି। ଗରମ ପାଣି ସହିତ କ୍ଷୀର ପକେଇଲି, ଘିଅ ପକେଇଲି ଆଉ ଯେଉଁ ଗୁଣ୍ଡ ରହିଥିଲା, ଚାଉଳ ଗୁଣ୍ଡ, ତାକୁ ପକେଇକିରି ମୁଁ ଜନ୍ତିବା ଆରମ୍ଭ କଲି। ଜନ୍ତା ହେଇସାରିଲା ପରେ ତାକୁ ଗୋଲେଇ କରିକି ସେଥିରେ ପୁର ଦେଇଥିଲି। ପୁର ଦେଲି ଆଉ କିଛି ସମୟ ପାଇଁ ମୁଁ ତାକୁ ସିଝେଇବା ପାଇଁ ମଧ୍ୟ ଛାଡ଼ିଦେଲି। ତ ଆମର ସେଇ ସମୟ ଭିତରେ ମୋର ମଣ୍ଡା ପ୍ରସ୍ତୁତ ହେଇଯାଇଥିଲା ଏବଂ ଭୋଗ ପାଇଁ ମଧ୍ୟ ମୁଁ ସେ ମଣ୍ଡାକୁ ମାଆଙ୍କ ପାଖରେ ଅର୍ପଣ କଲି। ଭୋଗ ତାକୁ ପ୍ରସ୍ତୁତ କରି ମାଆଙ୍କ ପାଖରେ ଅର୍ପଣ କଲି। ଦେଖିପାରୁଥିବେ, ଏଠି ପାଣି ନେଇଛି। ପାଣିରେ ଏଇ ଥିଲା ମୋର ସୁଦଶା ବ୍ରତର ଆଜିର ଦିନଟି। ମୋର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ନିଜର ମତାମତ ଦେବେ ଯେ କେମିତି ହେଇଛି ମୋର ଆଜିର ମଣ୍ଡା ପିଠା। ଆଉ ଏମିତି କରିକି ଆମେ ମା' ପିଲା ଖୁସି ହେଲୁ। ଜୟ ଜୟ ମା ଲକ୍ଷ୍ମୀ। Tata, bye bye, love you all and you also enjoy Sudasha Brata.